PPL channel, good in Nutano channel. Odisha Aramba Kurchanti Odisha Janasadanku Sartar Kakari Tanko channel Kajakari Uli Pohutasa Samasta Prakar Suvecha PPL channel Kujanuchi. Only
ଓଡ଼ିଶାର ତେଲରୁ ରାଜସ୍ୱ ଆଦାୟ 3000 କୋଟି ଟଙ୍କା ଥିଲା ଓଡ଼ିଶାର ରାଜସ୍ୱ ଆଦାୟ ତେଲରୁ 3000 କୋଟି ଟଙ୍କା ଥିଲା ଆଜି ତେଲ ଦାମ ବଢ଼ିଲେ ଲୋକଙ୍କୁ ଅସୁବିଧା ହେଉଛି ମୁଁ ତାକୁ ନତମସ୍ତକ ହେଇକି ସ୍ୱୀକାର କରୁଛି ଆପଣଙ୍କୁ ବି ଅସୁବିଧା ହେଉଛି ରାଜ୍ୟର ଆୟ ଆଜି 3000 ବଢ଼ିକି 5-2-7000 କୋଟି ଟଙ୍କାକୁ ଆଜି ପହଞ୍ଚି ସାରିଛି କମସେ କମ୍ ସେ 7000 କୋଟି ଟଙ୍କାରୁ 700-800 କୋଟି ଟଙ୍କା ଶିକ୍ଷକ ଭାଇ ଭଉଣୀ ମାନଙ୍କୁ ଦରମା ତ ଦେଇଦିଅ ଏଇଥିରେ କଣ ଅସୁବିଧା ଅଛି ଯଦି ମୋ ଗାଁ ମୋ ବିକାଶ ନାଁରେ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗିକି 1200 କୋଟି ଟଙ୍କାର ବିନା ହିସାବ କିତାବରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ 400 କୋଟି ଟଙ୍କାର ବିଜୁ ଯୁବ ବାହିନୀ ନାଁରେ ଆପଣ ରାଜନୀତି ଖର୍ଚ୍ଚ କରୁଛନ୍ତି ଆପଣଙ୍କର କେଉଁ ଭଳି ମାତୃକ ମନୋଭାବ ଅଛି ଆପଣ ଓଡ଼ିଶାର ଶିକ୍ଷାକୁ ଅବହେଳା କରୁଛନ୍ତି ଏଇଟା ଦଳୀୟ ପ୍ରଶ୍ନ ନୁହେଁ ରାଜନୈତିକ ପ୍ରଶ୍ନ ନୁହେଁ କେବଳ ବିଜୁ ଜନତା ଦଳର ଅଭିଭାବକମାନଙ୍କର ପିଲାମାନେ ପଢ଼ୁନାହାନ୍ତି କଂଗ୍ରେସର ଅନୁଯାୟୀ ବନ୍ଧୁମାନଙ୍କର ପିଲାମାନେ ପଢ଼ୁନାହାନ୍ତି ବିଜେପିର ଅନୁଯାୟୀର ପିଲାମାନଙ୍କର ପଢ଼ୁନାହାନ୍ତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ରାଜନୀତିରେ ଭାଗ ଧାରନ୍ତି ନାହିଁ 4.5 କୋଟି ଓଡ଼ିଆ ଲୋକଙ୍କର ପୁଞ୍ଜି 8 ଲକ୍ଷ ପିଲା ପ୍ରତିବର୍ଷ ହାଇସ୍କୁଲ ସ୍ତରକୁ ଆସୁଛନ୍ତି ତା ତଳକୁ ତା ଉପରକୁ ପାଖାପାଖି 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଇକି ଅଛି ସରକାର ଏଥିରେ କୁଣ୍ଠା ନ କରିବା ଉଚିତ ମୁଁ ଆଜି କୌଣସି ଆରୋପ ବି କରିବା ପାଇଁ ଆସିନି ଅନୁରୋଧ କରିବା ପାଇଁ ଆସିଛି ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କ ମନ ଭିତରେ ଦମ୍ଭ ଅଛି ମୋତେ ଓଡ଼ିଆ ଲୋକମାନଙ୍କର ଅଧିକା ଭରସା ଅଛି ସେ ଭରସା ଯଦି ସତରେ ଅଛି ତାହେଲେ ଆପଣ ଆଲୋଚନାକୁ ଡାକନ୍ତୁ ସଭ୍ୟ ସମାଜରେ ମୋ ମନ କଷ୍ଟ ହେଉଥିଲା ଯେତେବେଳେ ଗତ 2 ଦିନର ପ୍ରବଳ ବର୍ଷା ପରେ ବି ହଜାର ହଜାର ସଂଖ୍ୟାରେ ଆପଣମାନେ ଛତା ଧରିକି ଏବେ ଠିଆ ହୋଇଥିଲେ ମନକୁ ନବାଥିଲେ ସମ୍ମାନରେ ଆଞ୍ଚ ନ ଆସିଲେ ସ୍ୱାଭିମାନରେ କୁଠାରଘାତ ନ ହେଲେ ଏ ଚରମ ପଦକ୍ଷେପ କେହି ନିଏନି ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ରାଜ୍ୟର ଭରସାର କେନ୍ଦ୍ର ବୋଲି ପ୍ରଜାତନ୍ତ୍ରର ବ୍ୟବସ୍ଥା ମୁଁ ଆଜି ଆଉ କୌଣସି କଥା ନ କହିକି ଯାଉଛି ଆପଣ ଆଲୋଚନାକୁ ଡାକନ୍ତୁ ଗତଥର ଆଲୋଚନା କରିକି ଆପଣଙ୍କ ମନ ଭିତରେ ଗୋଟିଏ କଥା ଥିଲେ ଯେ କେମିତି କରିକି ବୁଝା ସୁଧା କରିକି ପଠେଇଦେବା ଆପଣ ମୁଁ ପଚାରୁଥିଲି ଏବେ ବନ୍ଧୁମାନଙ୍କୁ କଣ ବୁଝାମଣା ହେଇଥିଲା ଏ କାର୍ଡ ଚାକିରି କଲେ 90 ମସିହାରୁ ଚାକିରି କଲେ 95ରୁ ଚାକିରି କଲେ 2000ରୁ ଆପଣ ହିସାବ କରି କହିଲେ 1-1-2018 ଏଇଟା କଣ ଏଇଟା କଣ ଏସବୁ ଆଉ ପଇସା ସତରେ ଓଡ଼ିଶା ଭଳିଆ ରାଜ୍ୟରେ ଆଜି ଖଣି ରୟାଲିଟି ବଢ଼ିଛି ଖଣି ନିଲାମ ପଇସା ଆଗ ମିଳୁନଥିଲା ଏବେ ଦିଲ୍ଲୀ ସରକାରରେ ମୋଦି ବସିବା ପରେ ସେ ନିଲାମ ପଇସା ଭୁବନେଶ୍ୱରକୁ ଆସୁଛି ଆପଣଙ୍କ ଟ୍ରେଜରୀକୁ ଆସୁଛି 14 ଫାଇନାନ୍ସ କମିଶନରେ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ମିଳୁଛି ମୁଁ କେବଳ ପେଟ୍ରୋଲିୟମ ବିଭାଗର ହିସାବ ଆପଣଙ୍କୁ ଦେଲି ପିଏମ୍ଏଫ୍ରୁ 4000 କୋଟି ଟଙ୍କା ଆପଣଙ୍କ ରାଜସ୍ୱକୁ ଅଧିକ ବଢ଼ିଛି ଆପଣଙ୍କ ପାଖରେ ଟଙ୍କା ଅଛି ଆମ ଗାଁ ଆମ ବିକାଶ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି ବିଜୁ ଯୁବ ବାହିନୀ ନାଁରେ ଟଙ୍କା ଖର୍ଚ୍ଚ କରିବା ପାଇଁ କିନ୍ତୁ 1-2-4-5 କଲେଜ ପର୍ଯ୍ୟନ୍ତ ପଢୁଥିବା ଗରିବ ଘରର ପିଲାମାନଙ୍କୁ ଆପଣଙ୍କ ପାଖରେ ଟଙ୍କା ନାହିଁ ଖର୍ଚ୍ଚ କରିବା ପାଇଁ ଇଏ ଜିତିଲୁ ଆପଣ ଓହ୍ଲାନ୍ତୁ ମୋର ପରବର୍ତ୍ତ ନିବେଦନ ଆପଣଙ୍କୁ ପ୍ରଜାତନ୍ତ୍ରରେ ଅହଙ୍କାରଟା ଉଚିତ ନୁହେଁ ଆପଣ ଲୋକଙ୍କର କଥା ବୁଝନ୍ତୁ ମୁଁ ଏ ଆନ୍ଦୋଳନକୁ ବ୍ୟକ୍ତିଗତ ଭାବେ ସମର୍ଥନ ଜଣାଉଛି ମୋ ଦଳ ତରଫରୁ ସମର୍ଥନ ଜଣାଉଛି
ବିଧାନସଭା ଭିତରେ ଆମ ଦଳ ଏହା ପାଇଁ ଆନ୍ଦୋଳନ କରୁଛି। ଆଜି ଦିନରେ ଅଧିକା କିଛି ନ କହିକି ଆପଣଙ୍କ ଆନ୍ଦୋଳନରେ ସାମିଲ ହୋଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଆଜି ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ତଥା ଏଡେଡ୍ କଲେଜର କିଛି ଶିକ୍ଷକ ଶିକ୍ଷା କର୍ମଚାରୀ ବନ୍ଧୁମାନେ ଆନ୍ଦୋଳନରତ ହୋଇଛନ୍ତି। ମୋର ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ, ଏତେରେ ଅହଙ୍କାର ଦେଖାନ୍ତୁ ନାହିଁ, ପ୍ରତିଷ୍ଠାର ପ୍ରସଙ୍ଗ କରନ୍ତୁ ନାହିଁ, ଗଣତନ୍ତ୍ରରେ ଉପରମୁହାଁ ହୁଅନ୍ତୁ ନାହିଁ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହୋଇକି ଅଛି। ଯଦି ସେପ୍ଟେମ୍ବର ମାସରେ ଅଗଷ୍ଟ ମାସରେ ପିଲାମାନେ ପାଠ ପଢ଼ିବେ ନାହିଁ, ତାର ଭବିଷ୍ୟତ ଅନ୍ଧକାର ହେବ। ଜମା 800 କୋଟି ଟଙ୍କାର ବର୍ଡ଼ନ, ଯଦି ଆପଣ ମୋ ଗାଁ ମୋ ବିକାଶ ନାଁରେ ନିର୍ବାଚନ ଜିତିବା ପାଇଁ 1200 କୋଟି ଟଙ୍କା ବ୍ୟୟବରାଦ କରିପାରନ୍ତି, ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ 400 କୋଟି ଟଙ୍କାର ସରକାରୀ ଖର୍ଚ୍ଚ ବିଜୁ ଯୁବ ବାହିନୀ ନାଁରେ ଖର୍ଚ୍ଚ କରିପାରନ୍ତି, ଆପଣଙ୍କର ଶତ୍ରୁତା ଓଡ଼ିଶାର ଗରିବ ଘରର ପିଲା ସାଙ୍ଗରେ କ'ଣ ପାଇଁ, ଶିକ୍ଷକ ବନ୍ଧୁମାନଙ୍କ ସାଙ୍ଗରେ କ'ଣ ପାଇଁ, ଶିକ୍ଷକ ଭାଇ ଭଉଣୀମାନଙ୍କ ସାଙ୍ଗରେ କ'ଣ ପାଇଁ, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କ ସାଙ୍ଗରେ କ'ଣ ପାଇଁ। ଇଏ ମନବୃତ୍ତିରୁ ଆପଣ ନିବୃତ୍ତ ହେବେ। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏ ଅନୁରୋଧ କରିକି ମୁଁ ଯାଉଛି। ଆପଣ କିଛି ରିସର୍ଚ୍ଚ କରିଛନ୍ତି ନା ଆପଣ ସରକାର କ'ଣ ଆଲୋଚନା ହେଇଛନ୍ତି, ଆପଣ କ'ଣ ଜଣା ଅଛି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଟିଭିରୁ କହୁଛନ୍ତି, କ'ଣ ଗ୍ରାଣ୍ଟିନ୍ ଘୋଷଣା ହୋଇଥିଲା? ଲୋକମାନେ ଚାକିରି କରିଛନ୍ତି 90 ମସିହାରୁ, ଲୋକମାନେ ଚାକିରି କରିଛନ୍ତି, ଆପଣ ଯେଉଁ ଟିଭିରେ କାମ କରୁଛନ୍ତି, ଯଦି ଆପଣଙ୍କ ପୁରୁଣା ବକେୟାକୁ ବନ୍ଦ କରିଦେଇକି କହିବେ ଯେ ଆମେ 7-8-2019 ଆପଣଙ୍କୁ ଦରମା ଦେବୁ, ଆପଣ ରାଜି ହେବେ? କେଉଁଟା ବୁଝାମଣା ହୋଇଥିଲା? ଧୋକା ଦିଆଯାଇଥିଲା ଶିକ୍ଷକମାନଙ୍କ ସାଙ୍ଗରେ, କାହିଁକି ଛଳନା କରୁଛନ୍ତି? ପ୍ରସଙ୍ଗ ବିଜେଡି ବିଜେପିର ଓଡ଼ିଶାର ଗରିବ ପିଲାମାନଙ୍କର ଭବିଷ୍ୟତ କେବଳ ତାଙ୍କର ଠିକାଦାରୀ, ଶିକ୍ଷକ ବନ୍ଧୁବାନ୍ଧବ ମାନଙ୍କର ଭାଇ ଭଉଣୀମାନଙ୍କର ସ୍ୱାଭିମାନ, ତାଙ୍କର ଜାଗିର, ଅହଂକାରୀ ଶାସନ ଯେତେବେଳେ ମଦମସ୍ତ ହୁଏ ଏ ପ୍ରକାର ଭାଷା କହେ।